ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel cinema ଖବର ରକ୍ ନଜର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ମୁଭି କର୍ମର ରେକର୍ଡ଼ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, କର୍ମ ମୁଭି ଏବେ ସାରା ଓଡ଼ିଶାରେ ଗୋଟେ ପରେ ଗୋଟେ ରେକର୍ଡ଼ ସୃଷ୍ଟି କରିଛି। ଏହି ରେକର୍ଡ଼ ମଧ୍ୟରେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି ଯେ କି ଅଲ୍ ଓଡ଼ିଶାରେ ଯେତେ ସବୁ ହିନ୍ଦୀ ହଉ, ତେଲୁଗୁ ହଉ, ତାମିଲ ହଉ, ଯେତେ ସବୁ ସିନେମା ଏଠାରେ ରିଲିଜ୍ କରୁଛନ୍ତି, ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶାର ସବୁ କଲେକ୍ସନକୁ ସେମାନେ ଯେତିକି କରୁଛନ୍ତି, ତାକୁ ମଧ୍ୟ କର୍ମ ଏବେ ଟପି ସାରିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଅଦର ଲାଙ୍ଗୁଏଜର ଫିଲ୍ମ ଓଡ଼ିଶାରେ କେତେ ଇନକମ୍ କରୁଛି ଏବଂ ଓଡ଼ିଆ ମୁଭି କର୍ମ କେତେ ଇନକମ୍ କରିଛି, କ'ଣ ସବୁ ରେକର୍ଡ଼ କରିଛି। ତ ଫ୍ରେଣ୍ଡସ୍, ଓଡ଼ିଶା ବକ୍ସ ଅଫିସ୍ କଲେକ୍ସନକୁ ଦେଖିଲେ ତ ହାଏଷ୍ଟ କଲେକ୍ସନ କରିଛି ଅଲ୍ ଓଡ଼ିଶାରେ ଫିଲ୍ମ ଯବାନ, ଯିଏକି 14 କୋଟି ଟଙ୍କା ଇନକମ୍ କରିଛି। ସେକେଣ୍ଡରେ ଆସୁଛି କେଜିଏଫ୍ 2, ଯିଏକି 12 କୋଟି ଟଙ୍କା ଇନକମ୍ କରିଛି ଏବଂ ଥାର୍ଡ଼ରେ ଆସୁଛି ବାହୁବଲି 2, ଯିଏକି 9 କୋଟି 9 ଲକ୍ଷ ଟଙ୍କା ଇନକମ୍ କରିଛି। ସେହିପରି ଫୋର୍ଥରେ ଆସୁଛି ବାହୁବଲି, ଯିଏକି 7 କୋଟି 74 ଲକ୍ଷ ଟଙ୍କା ଇନକମ୍ କରିଛି ଅଲ୍ ଓଡ଼ିଶାରେ। ସେହିପରି 5 ନମ୍ବରରେ ଆସୁଛି ସ୍ତ୍ରୀ 2, ଯିଏକି 6 କୋଟି 54 ଲକ୍ଷ ଟଙ୍କା ଇନକମ୍ କରିଛି। 6 ନମ୍ବରରେ ଆସୁଛି ଓଡ଼ିଆ ମୁଭି କର୍ମ, ଯିଏକି 6 କୋଟି 50 ଲକ୍ଷ ଟଙ୍କା ଇନକମ୍ କରିଛି 30 ଦିନରେ। ଏବେ ବି ମଧ୍ୟ ଫିଲ୍ମ ରନିଂରେ ଅଛି, ଅଲଗା ଅଲଗା ସିନେମା ହଲ୍ରେ ପଡ଼ୁଛି। ଆହୁରି ଆଗକୁ ମଧ୍ୟ ଇନକମ୍ ଭଲ କରିବ ଆଉ ରେକର୍ଡ଼ ବି କରିବ, ତ ଦେଖିବା। ସେହିପରି 6 ନମ୍ବର ଅଛି ଆର୍ଆର୍ଆର୍, ଯିଏକି 6 କୋଟି 40 ଲକ୍ଷ ଟଙ୍କା ଇନକମ୍ କରିଛି, ତେଲୁଗୁ ମୁଭି। ସେହିପରି ଅନୁଭବଙ୍କର ଆଉ ଗୋଟେ ମୁଭି ଅଛି I love you, ଯିଏକି 2004 ମସିହାରେ ରିଲିଜ୍ ହୋଇଥିଲା। ସେତେବେଳେ ସମୟରେ ଏହି I love you 6 କୋଟି ଟଙ୍କା ପାର କରିଥିଲା, ଯାହାକି ଗୋଟେ ବହୁତ ବଡ଼ କଲେକ୍ସନ୍। ତା ରେକର୍ଡ଼ ଏପର୍ଯ୍ୟନ୍ତ କେହି ମାନେ ଭାଙ୍ଗିବା ବି କଷ୍ଟ। ତ ସେହିପରି 7 ନମ୍ବରରେ ଆସୁଛି ଶାହରୁଖ ଖାନଙ୍କ ପଠାନ, ଯିଏକି 6 କୋଟି 10 ଲକ୍ଷ ଟଙ୍କା ଇନକମ୍ କରିଥିଲା। ତାପରେ ଆସୁଛି 8 ନମ୍ବରରେ ଫିଲ୍ମ ୱାର୍, ହୃତିକ ରୋଶନ, ଟାଇଗର ଶ୍ରଫଙ୍କର, ଯିଏକି 4 କୋଟି 92 ଲକ୍ଷ ଟଙ୍କା ଇନକମ୍ କରିଛି। ତାପରେ ଆସୁଛି ବାବୁସାନ ମହାନ୍ତିଙ୍କ ଦମନ, ଯିଏକି 9 ନମ୍ବରରେ ଅଛି, ତ 4 କୋଟି 5 ଲକ୍ଷ ଟଙ୍କା ଇନକମ୍ କରିଥିଲା। ତାପରେ ପୁଣି ଅନୁଭବ ମହାନ୍ତିଙ୍କର ଆସୁଛି 10 ନମ୍ବରରେ ବାଳୁଙ୍ଗା ଟୋକା, ଯିଏକି 4 କୋଟି 1 ଲକ୍ଷ ଟଙ୍କା ଇନକମ୍ କରିଛି। ତ ଫ୍ରେଣ୍ଡସ୍, ତ ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା କି ଅନୁଭବ ମହାନ୍ତିଙ୍କର ତିନି ତିନିଟା film all Odisha highest grossing collection ମଧ୍ୟରେ ଆସୁଛି, ଟପ୍ 10 ମଧ୍ୟରେ। ତ ଆଗକୁ କର୍ମ ମୁଭି ଏବେ ବି ରନିଂ ଚାଲିଛି, ତ ଆଗକୁ ଆହୁରି ଅଧିକ ଇନକମ୍ କରିବ। ତ ଆମେ ଆଶା କରିବୁ କି କର୍ମ ମୁଭି ସବୁ ରେକର୍ଡ଼ ଭାଙ୍ଗୁ ଓ ଟପ୍ ୱାନ୍ରେ ଆସୁ। ତ ଫ୍ରେଣ୍ଡସ୍, ଆଗକୁ କ'ଣ କ'ଣ ସବୁ ରେକର୍ଡ଼ କରିବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ନେଉଛି, ନମସ୍କାର।